ସକାଳୁ ମନ ଦୁଃଖ କରି କାହିଁ ବସିଛ? କ'ଣ କରିବି ବିହନ ପକେଇଥିନି ଗୋଟେ ବୁରା ବିହନ ପକେଇଥିନି ବନ୍ୟା ତ ପୁରା ପ୍ରବଳ ବନ୍ୟା ହେଇଗଲାଣି କେମିତି କ'ଣ ଖାଇବ କେମିତି କ'ଣ ବଞ୍ଚିବ ଧାନ ତ ରଖା ହେଇଥିଲାନି ଦୁନିଆ ଦେହନ ପତ୍ର କେମିତି କ'ଣ କରିବି ଚଳିଆ ସେଇ ଚିନ୍ତା ଲାଗିଲାଣି ବଡ଼ ବନ୍ୟା ତ ହେଇଗଲା। ଚାଷ ଜମିରେ ପାଣି ପଶି ଦେଖ ବନ୍ୟା ପାଣି କ'ଣ କରିଦେଇ ଚାଷ ନଷ୍ଟ କରି ଲଗାତାର ବର୍ଷା ହେବା ଦୃଷ୍ଟିରୁ ଛେଳିମାନଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ତାଙ୍କୁ ନିଆଁ ସେକ ଦିଆହେଉଛି। ବର୍ଷାର ପ୍ରକୋପ ଏତେ ଯେ ଚାଷ ଜମିର ସବୁ ପାଣି ଠିଆ ହେଇଯାଇଛି, ଚାଷ ନଷ୍ଟ କରିଦେଇଛି। ଲୋକ ଏଥର ଚାଷ କରିବେ କେମିତି? ଦେଖନ୍ତୁ ପିଲାମାନେ କେମିତି ପାଣିରେ ଘାଣ୍ଟି ହେଉଛନ୍ତି। ଚାଷୀମାନଙ୍କ ମନ ଦୁଃଖ, କିନ୍ତୁ ପିଲାମାନେ ନ ବୁଝିପାରିକି ସେଇ ପାଣିରେ କେମିତି ଘାଣ୍ଟି ହେଉଛନ୍ତି। ଦେଖନ୍ତୁ ମନ୍ତେଇ ପାଖାପାଖିର ଏସବୁ ବିଲ, ମନ୍ତେଇ ପାଖରେ ଆସିକି କୁମ୍ଭୀରମାନେ ବୁଲୁଛନ୍ତି। କୁମ୍ଭୀରମାନେ ତ ଅଧିକ ପାଣିରେ ରହିପାରିବେନି ନା, ଆଡ଼ି ଉପରକୁ ଉଠି ଆସେ ଯେଉଁଠି କମ୍ ପାଣି। ଦେଖ ଏଇ ପାଖରେ ଯେତିକ ବି ବିଲ ଅଛି ସେଇ ବିଲରେ ସବୁ କୁମ୍ଭୀର ଆସିକି ବୁଲୁଥିବେ, କିନ୍ତୁ ପିଲାମାନେ ବୁଝୁନାହାନ୍ତି ସେ ପାଣି ଭିତରକୁ ପଶି ତାଙ୍କର ବର୍ଷା ପାଣିରେ ମଜା ନେବାର ଅଛି। ଏପଟେ ଦେଖନ୍ତୁ ଇଏ ଗୋଟେ ଛୁଆ କେମିତି ବାଉଁଶକୁ ବାନ୍ଧି ଦେଇକି ଡଙ୍ଗା କରିକି ସେଇ ପାଣିରେ ଖେଳୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖିପାରୁଥିବେ ଏଇ ଯେଉଁ କୁଇଆ ଗୁଡ଼ା ପୋତା ହେଇନି ନା, ଏଇଟା ରିସେଣ୍ଟଲି ତଳା ପକା ହେଇଥିଲା। ରିସେଣ୍ଟଲି କାଲିଙ୍କର ତଳା ଉପାଡ଼ିଥିଲେ, ହେଲେ ବର୍ଷା ଗୋଟେ ରାତିରେ, ମାନେ ବେଶୀ ଟାଇମ୍ ହିଁ ଲାଗିନି, ଗୋଟେ ରାତିରେ କାଲି ତାଙ୍କର ତଳା ଉପାଡ଼ିଲେ। ଗୋଟିଏ ରାତିରେ ହିଁ ସେ ଆସିକି ପାଣି ପୁରା ମାନେ ଧାନ ସବୁ ନଷ୍ଟ, ଧାନ ଗଛ ନଷ୍ଟ କରିଦେଇଛି। ଏମିତିରେ ବି ଧାନ ଗଛ ଗୁଡ଼ା ସବୁ ଯାହା ବି ଉପଡ଼ା ହେଇଥିଲା ସେ ସବୁ ପାଣିରେ ଭସେଇ ନେଇଛି। ସେ ଚାଷୀଙ୍କ ମନ ବହୁତ ଦୁଃଖ ଅଛି। ଦେଖିପାରୁଥିବେ ତାଙ୍କର କେତେ କଷ୍ଟ କରିଥିଲେ। ଏ ପିଲା କେମିତି ସେଇ ପାଖରେ ଯେଉଁ ଇଏ ଅଛି ସେଇଠି। ଆଉ ଏପଟେ ଦେଖନ୍ତୁ ଗୋଟେ ପିଲାଟେ ତାଙ୍କ ଘର ଯିବା ଆସିବା କରିପାରୁନାହାନ୍ତି, ଏତେ ପାଣି ହେଇଯାଇଛି। ଏତେ ପାଣି ସୁଇମିଂ ପୁଲ୍ଠୁ ବି ଅଧିକ ସମୁଦ୍ର ହେଇଯାଇଛି। ସେ କେମିତି ଡଙ୍ଗାରେ ଯିବା ଆସିବା କରୁଛନ୍ତି ବାଉଁଶ ବାନ୍ଧିକି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଦୃଶ୍ୟରୁ ବନ୍ୟା ପୁରା ଭୟଭୀତ ରୂପ ନେଇ ସାରିଲାଣି। ବନ୍ୟାର ପାଣି ଧୀରେ ଧୀରେ ବଢ଼ୁଛି, ଆଉ ଟିକେ ହେଲେ ରାସ୍ତାକୁ ଛୁଇଁବା ପାଇଁ ବସିଲାଣି, ରାସ୍ତାକୁ ବି ଛୁଇଁ ପାରିବ। ଆପଣମାନେ ଦେଖନ୍ତୁ ଆପଣଙ୍କ ଗାଁ ଆଡ଼େ ଏମିତି କିଛି ବର୍ଷା ହେଇଛି କି କ'ଣ, ପାଣି କେତେ ହେଇଛି କମେଣ୍ଟରେ କୁହନ୍ତୁ। ଆମର ତ ଏଠି ପାଣି ବହୁତ ହେଇଯାଇଛି, ଘରୁ ବାହାରିବା ମୁସ୍କିଲ ହେଇଯାଇଛି। ଦେଖନ୍ତୁ ଆପଣମାନେ ନିଜେ ଦେଖିକି ହିଁ ଜାଣିପାରୁଥିବେ ପାଣି କେତେ ହେଇଛି। ରହିଲି, ଜୟ ଜଗନ୍ନାଥ।